আমি এতে সময় শুনবো ଆଉ ମୋତେ ଡାକୁନା ପ୍ରଭାତ ନାଇଲା ତ ମାରୁଛି ଆଉ। ବଡ଼ ପିଲା ରହିଲାରେ କାହିଁକି ଦେଖେଇବେ The beauty with special knots. Tyrannosaurus. Western calendar. ଦେଖନ୍ତୁ ବଳିତା କେମିତି କଟା ହେଉଛି ଏଗୁଡ଼ା କଟା ହେଇକି ବଳିତା ପ୍ୟାକିଂ ହେବ ଏଠି କଟା ଚାଲିଛି କଟା ହେଉଛି କଟା ସରିଲା ପରେ ସବୁ ପ୍ୟାକିଂ ହେବ ପ୍ୟାକିଂ ପରେ ସିଲ୍ ହେବ ବଡ଼ ଶିର ଛୋଟର ପ୍ରତିଭା ଘରେ ଅଛି ତଳେ ଥୋଇଛି ମତେ ସେ ଖୁସି ଗାଧେଇଛି ମୁଁ ନେଇଯାଇଛି ତୋରି ଫଟୋ ବେଶୀ ଉଠୁଛି আমি ଏତେ ସମୟ ଶୁଣିବୁ ଆଉ ମୋତେ ଡାକୁନା ପ୍ରଭାତ ନାଇଲା ତ ମାରୁଛି ଆଉ। ବଡ଼ ପିଲା ରହିଲାରେ
ଥକା ହେଇକି ଦେଖେଇଦେବେ। Gambhir की कुछ special knocks. Tyrannosaurus. Best-selling talent.